ବଡ଼ବେଲ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ବାଇକ୍ ଚୋରି ଅଭିଯୋଗରେ ଦୁଇଟି ବାଇକ୍ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବେଲ ଥାନା ଅନ୍ତର୍ଗତ ଆଠ ନମ୍ବର ୱାର୍ଡ ପିଏଚ୍ଡି ଅଞ୍ଚଳରେ ରହୁଥିବା ନନ୍ଦିନୀ ମହନ୍ତ ତାଙ୍କ ବାସଭବନରୁ କେହି ଦୁର୍ବୃତ୍ତ ତାଙ୍କ ଘର ଚାବିକୁ ହେକ୍ସା ପ୍ଲେଟ୍ରେ କାଟି ତାଙ୍କ ଘରେ ଥିବା ମୋଟରସାଇକେଲ ଗହଣା ଓ ଟଙ୍କା ଚୋରି କରି ନେଇଯାଇଛି। ଏନେଇ ବଡ଼ବେଲ ଥାନାରେ ଅଭିଯୋଗ କରିଥିଲେ ସେ। ତାଙ୍କ କହିବା ଅନୁଯାୟୀ ଜଣେ ସମ୍ପର୍କୀୟଙ୍କ ଦଶା କାମରେ ସେ ତାଙ୍କର ପୈତୃକ ବାସଭବନ ଚୁମ୍ପୁରା ଥାନା ଅନ୍ତର୍ଗତ କାଞ୍ଜିପାଣି ଗାଁକୁ ଚଳିତ ମାସ ଦୁଇ ତାରିଖରୁ ଯାଇଥିଲେ। ଉଣେଇଶ ତାରିଖ ଦିନ ତାଙ୍କ ପିଏଚ୍ଡି ବାସଭବନକୁ ଫେରିବା ପରେ ତାଙ୍କ ଘରେ ଚୋରି ହୋଇଯାଇଥିବା ସେ ଦେଖିବାକୁ ପାଇଥିଲେ। ବଡ଼ବିଲ ପୋଲିସ ତାଙ୍କ ଅଭିଯୋଗକୁ ଭିତ୍ତି କରି ସେହି ପିଏଚ୍ଡି ଅଞ୍ଚଳର ଓମ୍ ମହାକୁଡ଼ ଏବଂ ପ୍ରଦ୍ୟୁମ୍ନ ମହାକୁଡ଼ ନାମକ ଦୁଇ ଜଣ ଯୁବକଙ୍କୁ ଚୋରିରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗରେ ଗିରଫ କରିଥିଲେ। ସେମାନଙ୍କଠାରୁ ଗୋଟିଏ ମୋଟରସାଇକେଲ ଜବତ କରିଥିଲେ ପୋଲିସ। ସେହି ଅଞ୍ଚଳର ଆଉ ଜଣେ ଅଭିଯୁକ୍ତ ଆଶିଷ କୁଲୁକୁ ବଡ଼ବିଲ କାରାଖେଡ୍ରା ଅଞ୍ଚଳର ଜଗନ୍ନାଥ ନାୟକଙ୍କ ବାଇକ୍ ଚୋରି ଅଭିଯୋଗରେ ଗିରଫ କରାଯାଇ ତାଠାରୁ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।